ଆଜିଠୁ କାର୍ଯ୍ୟକ୍ଷମ ହେବ ସଦ୍ଗୁରୁ କୋଭିଡ୍ ହସ୍ପିଟାଲ। କଟକ ଅଫିସ, କଟକ ସହରରେ କରୋନା ଆକ୍ରାନ୍ତଙ୍କ ପାଇଁ ଅଧିକ ସଂଖ୍ୟାରେ ଶଯ୍ୟା ଆବଶ୍ୟକ ଥିଲା। ଏହି ଅଭାବରୁ ପୂରଣ କରିବା ପାଇଁ ସୋମବାର କାର୍ଯ୍ୟକ୍ଷମ ହେବ ସଦ୍ଗୁରୁ କୋଭିଡ୍ ହସ୍ପିଟାଲ। 150 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ଡାଏଲିସିସ୍ ଓ ପ୍ରସୂତିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ଗୀତଗୋବିନ୍ଦ ସଦନରେ ଖବରଦାତା ସମ୍ମିଳନୀରେ ସିଏମ୍ସି କମିଶନର ଅନନ୍ୟା ଦାସ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ସଦ୍ଗୁରୁ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଯିବା ପରେ କଟକର କରୋନା ରୋଗୀଙ୍କ ପାଇଁ ଚିକିତ୍ସା ଆହୁରି ସହଜ ହେବ। ଏଥିପାଇଁ ରାଜ୍ୟ ସରକାର ଅନୁମତି ଦେଇସାରିଛନ୍ତି। କାରଣ ଅତୀତରେ କୋଭିଡ୍ ହସ୍ପିଟାଲର ସଙ୍କଟାପନ୍ନ ରୋଗୀଙ୍କ ପାଇଁ ଡାଏଲିସିସ୍ ସୁବିଧା ନ ଥିବାରୁ ଅନେକ ରୋଗୀଙ୍କ ମୃତ୍ୟୁ ହୋଇଥିଲା। ଚିନ୍ତା ବଢ଼ାଉଛି କରୋନା, ଗୋଟିଏ ଦିନରେ 61,406ରୁ ଅଧିକ ନୂଆ ଆକ୍ରାନ୍ତ, 836 ମୃତ। ନୂଆଦିଲ୍ଲୀ, ଦେଶରେ ମହାମାରୀ କରୋନା ସଙ୍କଟ ଜାରି ରହିଛି। ଗତ 24 ଘଣ୍ଟାରେ ଦେଶରେ 61,406 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ 31,06,348 ଜଣରେ ପହଞ୍ଚିଛନ୍ତି। ସେହିପରି 24 ଘଣ୍ଟାରେ ଦେଶରେ 836 ଜଣଙ୍କ ମୃତ୍ୟୁ ଘଟିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ 31,06,348 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 23,38,542 ଜଣ ସୁସ୍ଥ ହୋଇଥିବା ବେଳେ 57,542 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଦେଶରେ 7,10,771 ଜଣ ଆକ୍ରାନ୍ତ ବିଭିନ୍ନ କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ଏକ ଲଘୁଚାପ, ପ୍ରବଳ ବର୍ଷିବ। ଭୁବନେଶ୍ୱର, ଉତ୍ତର ବଙ୍ଗୋପସାଗରରେ ଆଜି ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆଜିଠୁ 27 ତାରିଖ ଯାଏଁ ବର୍ଷା ହେବ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସମ୍ଭାବ୍ୟ ଲଘୁଚାପ ଯୋଗୁଁ ଆସନ୍ତା 24 ତାରିଖ ରାତିରୁ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ପୁରୀ, ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷିବ। 25 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଢେଙ୍କାନାଳ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ସେହିପରି 26ରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଏବଂ ଅନୁଗୁଳ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। 27 ତାରିଖ ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। 25ରୁ 27 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରିୟାଙ୍କ ସମ୍ପର୍କରେ ଆଉ ଏକ ରାଜର ଖୁଲାସା କଲେ ସୁଶାନ୍ତଙ୍କ ସାଙ୍ଗ। ମୁମ୍ବାଇ, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁର ତଦନ୍ତ ଭାର ସିବିଆଇ ହାତକୁ ଆସିଛି। ପ୍ରମାଣ ସଂଗ୍ରହ ପାଇଁ ସିବିଆଇରେ ଲଗାତାର ପଚରାଉଚରା କରି ଚାଲିଛନ୍ତି। ଜେରାରୁ ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଲାଣି। ତେବେ ଏହି ତଦନ୍ତ ମଝିରେ ସୁଶାନ୍ତ ଏବଂ ରିୟାଙ୍କ ସମ୍ପର୍କରେ ନେଇ ଏକ ଚମକାଇ ଦେବା ଭଳି ଖବର ସାମ୍ନାକୁ ଆସିଛି। ସୁଶାନ୍ତଙ୍କ ଜଣେ ସାଙ୍ଗ ଏହି ତଥ୍ୟରେ ଖୁଲାସା କରିଛନ୍ତି। ସୁଶାନ୍ତଙ୍କର ଏହି ବନ୍ଧୁ ଜଣକ ରିୟା ଓ ସୁଶାନ୍ତଙ୍କ ସହ ପାର୍ଟିରେ ସାମିଲ ହୋଇଥିଲେ ଏବଂ ସୁଶାନ୍ତଙ୍କ ଫ୍ଲାଟରେ ଅନେକ ସମୟରେ ରହୁଥିଲେ। ଟାଇମ୍ସ ନାଉରୁ ମିଳିଥିବା ତଥ୍ୟ ଅନୁଯାୟୀ, ସେ ରିୟା ଏବଂ ସୁଶାନ୍ତଙ୍କ ବହୁତ ନିକଟତର ଥିଲେ। ସେ କହିଛନ୍ତି, ରିୟା ସୁଶାନ୍ତଙ୍କ କ୍ୟାରିୟର ଏବଂ ଫାଇନାନ୍ସ ସମ୍ପୂର୍ଣ୍ଣ ଭାବେ ନିଜ ନିୟନ୍ତ୍ରଣରେ ରଖୁଥିଲେ। ସେ ଖାଲି ସୁଶାନ୍ତଙ୍କ ଟଙ୍କା ଉପରେ ନିୟନ୍ତ୍ରଣ କରିଥିଲେ ତାହା ନୁହେଁ, ନିଜ ସପିଂ ପାଇଁ ମଧ୍ୟ ଯଥେଷ୍ଟ ଖର୍ଚ୍ଚ କରୁଥିଲେ। ରିୟା ହିଁ ସୁଶାନ୍ତଙ୍କ ମନ ଭିତରେ ଭୂତପ୍ରେତ ଭୟ ଭର୍ତ୍ତି କରାଇଥିଲେ ବୋଲି ବନ୍ଧୁ ଜଣକ କହିଛନ୍ତି। ସେ ଯେତେବେଳେ ଏହାକୁ ରୋକିବାକୁ ପ୍ରୟାସ କରିଥିଲେ, ସେତେବେଳେ ତାଙ୍କୁ ଘରୁ ବାହାର କରି ଦିଆଗଲା। ଏହାପରେ ସୁଶାନ୍ତଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା। ରିୟାଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀ ସୁଶାନ୍ତଙ୍କ ପାଇଁ ଔଷଧ ଆଣୁଥିଲେ, ଯେଉଁଥିରେ କିଛି ଗଡ଼ବଡ଼ ଥିବା ପରି ଲାଗୁଥିଲା। ତେବେ ସେମାନଙ୍କ ସମ୍ପର୍କ ଆଜି ବି ଅଜୀବ ଥିଲା ବୋଲି କହିଛନ୍ତି ସୁଶାନ୍ତଙ୍କ ଏହି ସାଙ୍ଗ ଜଣକ। ଏଠି କହି ରଖିବୁ, ସିବିଆଇ ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ଯେଉଁ ଏଫଆଇଆର୍ ଦେଇଛି, ଏଥିରେ ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ପରିବାର ସଦସ୍ୟଙ୍କ ଅଭିଯୁକ୍ତ ବୋଲି ଅଭିଯୋଗ ଆଣିଛି। ଏଥିସହିତ ତାଙ୍କର ପୂର୍ବତନ ବିଜନେସ୍ ମ୍ୟାନେଜର ଶ୍ରୁତି ମୋଦି ଏବଂ ହାଉସ୍ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ମଧ୍ୟ ଅଭିଯୁକ୍ତ ବୋଲି ଦର୍ଶାଇଛି। କୁହାଯାଇଛି, ପ୍ରାଥମିକ ତଦନ୍ତ ସରିବା ପରେ ଖୁବ୍ ଶୀଘ୍ର ସିବିଆଇ ଏହି ଛଅ ଜଣ ଅଭିଯୁକ୍ତକୁ ଦୀର୍ଘକାଳୀନ ଜେରା କରିବ। ଏଇଥିରୁ ଜଣାପଡ଼ୁଛି ଯେ ସୁଶାନ୍ତ ରାଜପୁତଙ୍କ ଘଟଣା କିପରି ହେଇପାରେ। ଧନ୍ୟବାଦ, ନମସ୍କାର।